ଜୟ ଜଗନ୍ନାଥ। ସ୍ନାନ ଯାତ୍ରାର ଏହି ସୁନ୍ଦର ଅବସରରେ ମୁଁ ଶୁଭମ ଆପଣମାନଙ୍କୁ ଆମର ଏହି ସ୍ନାନ ଯାତ୍ରା ଭିଡ଼ିଓକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖୁଥିବେ, ଇଏ ହେଉଛି ଆମର ସ୍ନାନ ମଣ୍ଡପ ବା ସ୍ନାନ ବେଦୀ। ସ୍ନାନ ପୂର୍ଣ୍ଣିମା ତ ଆମେ ଆଜି ଦେଖିବା ହିଁ, ତା ସହିତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଜଣେଇବି ଆଉ କିଛି ଆମ ମହାପ୍ରଭୁଙ୍କ ସହିତ ଜଡ଼ିତ ଥିବା ସୁନ୍ଦର କାହାଣୀ ସମ୍ପର୍କରେ। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ହେଉଛନ୍ତି ଶ୍ରୀ ରାମଚନ୍ଦ୍ର ଆଉ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ। କଳି ଯୁଗରେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳ ପୁରୀ ଧାମରେ ଯେତିକି କିମ୍ବଦନ୍ତୀ ଅଛି, ସବୁଗୁଡ଼ିକ ଅଦ୍ଭୁତ। ସେଥିମଧ୍ୟରୁ ମୁଁ ଆଜି ଆପଣମାନଙ୍କୁ ସ୍ୱର୍ଗଦ୍ୱାର ବିଷୟରେ କହିବି। ଆଜି ଆମେ ସ୍ନାନ ପୂର୍ଣ୍ଣିମା ବି ଦେଖିବା, ତା ସହିତ ଜାଣିବା ସ୍ୱର୍ଗଦ୍ୱାର ସମ୍ପର୍କରେ। ଏଇ ପହଣ୍ଡି ନୀତି ସରିବା ପରେ ମୁଁ କାହାଣୀଟିକୁ ଆରମ୍ଭ କରିବି। ବର୍ତ୍ତମାନ ଆମର ପହଣ୍ଡି ନୀତି ସରିଛି। ହଁ ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଶ୍ରୀକ୍ଷେତ୍ରର କିମ୍ବଦନ୍ତୀ ସ୍ୱର୍ଗଦ୍ୱାର ବିଷୟରେ କହୁଥିଲି। ତାହେଲେ ଏଇ ସ୍ୱର୍ଗଦ୍ୱାରଟି କ'ଣ? କେହି କେହି କୁହନ୍ତି ସ୍ୱର୍ଗକୁ ଦ୍ୱାର ବୋଲି ସ୍ୱର୍ଗଦ୍ୱାର। ପ୍ରଶ୍ନ ଆସେ, ସେଟା ସ୍ୱର୍ଗକୁ ଦ୍ୱାର ବୋଲି କେମିତି ଜଣା ପଡ଼ିଲା? ଗୋଟିଏ ସୁନ୍ଦର କଥା। ଦିନେ ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର ମନେ ମନେ ଭାବୁଛନ୍ତି, କାଳିଆର ନୀଳାଚଳ ଧାମକୁ ତ ସମସ୍ତେ ଯାଉଛନ୍ତି, କାଳିଆର ମହାପ୍ରସାଦ ପାଉଛନ୍ତି, ଅବଢ଼ା ଖାଇକି ଫେରୁଛନ୍ତି, କାଳିଆକୁ ଦର୍ଶନ ବି କରୁଛନ୍ତି। ମୁଁ ଟିକେ ଯାଆନ୍ତି, ଦର୍ଶନ କରନ୍ତି, ବହୁତ ଦିନ ହେଲାଣି ଯାଇନି। ଇନ୍ଦ୍ର ଚିନ୍ତା କରିକି ଆସିଲେ। ଯେତେବେଳେ ଶ୍ରୀକ୍ଷେତ୍ର ଆସିଲେ, ପତିତ ପାବନ ଦର୍ଶନ କଲେ, ଟିକେ ମନ୍ଦିର ବେଢ଼ା ଚାରିକଡ଼େ ବୁଲିଲେ, ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ ବି କଲେ। ଜଣେ ସାଧାରଣ ମଣିଷ ରୂପରେ ଇନ୍ଦ୍ର ଆସିଛନ୍ତି। ସବୁ ବୁଲି ସାରିବା ପରେ ଦେବରାଜ ଇନ୍ଦ୍ର କହିଲେ, ଏବେ ଟିକେ ଆନନ୍ଦ ବଜାର ଆଡ଼େ ଯିବା। ଗଲେ ଆନନ୍ଦ ବଜାର ଭିତରକୁ। ଆନନ୍ଦ ବଜାରରେ ଗୋଟେ ସୁଆର ପାଖରେ ଛିଡ଼ା ହେଲେ। କହିଲେ, ଭାଇ, ଟିକେ ଅବଢ଼ା ଦବ ଚାଖିବା। ସୁଆର ଟିକେ ଦେଇଦେଲେ ଅବଢ଼ା, ଚାଖିଦେଲେ, ଖାଇଦେଲେ। କହିଲେ, ଆରେ ବାহ, ବଢ଼ିଆ ଲାଗୁଛି ତ। ସାରି ପୁଣି ମାଗିଲେ, ଆଉ ଟିକେ ଦିଅ। ପୁଣି ଖାଇଲେ, ଆଉ ଟିକେ ଦିଅ। ପୁଣି ଖାଇଲେ। ଏମିତି ଚାଖୁ ଚାଖୁ ସୁଆରର ସବୁତକ ଅବଢ଼ା ଖାଇ ସାରିଦେଲେ। ସବୁ ଅବଢ଼ା ଶେଷ, ଖତମ। ଇନ୍ଦ୍ର ଦେବତା ଦେବରାଜ ସୁଆଦ ଲାଗିଲା, ଖାଉ ଖାଉ ସବୁ ଖାଇଦେଲେ। ଖାଇ ସାରିବା ପରେ ସେପଟେ ଦେଖିଲେ, କହିଲେ, ବାବୁ, ସେଇଟା କ'ଣ? କହିଲେ, ଟଙ୍କ ତୋରାଣୀ। ସେଇଟା ଦେଲ, ଟିକେ ପିଇଦେଲେ। ଆରେ, ଏତେ ବଢ଼ିଆ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଏମିତି କରି କରି ଗୋଟେ ହାଣ୍ଡି ପୁରା ଟଙ୍କ ତୋରାଣୀ ଇନ୍ଦ୍ର ଦେବତା ପିଇଦେଲେ। ଏ ସୁଆରର ସବୁତକ ଅବଢ଼ା ସଫା, ଟଙ୍କ ତୋରାଣୀ ବି ସରିଲା। ଖାଇଦେଲେ, ପିଇଦେଲେ, ଆରାମରେ ଦେବରାଜ ଇନ୍ଦ୍ର ଚାଲିଲେ। ସୁଆର ପଛରୁ ଅନେଇଲା, କହିଲା, ଆରେ, ଏ ଲୋକଟା କ'ଣ ପାଗଳ? ଏ ସବୁ ଖାଇଦେଲା, ପିଇଦେଲା, ପୁଣି ପଳଉଛି କ'ଣ ପଇସା ନ ଦେଇ? ଡାକିଲେ ପଛରୁ, ଓ ବାବୁ, ଓ ଓ ବାବୁ। ଇନ୍ଦ୍ର ଆଉ ଶୁଣିଲେନି। ସୁଆର କହୁଛି, ଆଚ୍ଛା ଇଏ ଏତେ ଡାକୁଛି ଶୁଣୁନାହାନ୍ତି। ଇନ୍ଦ୍ର ଟିକେ ଜୋରେ ଜୋରେ ଚାଲିକି ଆଗରେ ଆଗରେ ଯାଉଛନ୍ତି, ସୁଆର ତାଙ୍କ ପଛେ ପଛେ ପଇସା ନେବ ବୋଲି ପଛେ ପଛେ ଦୌଡ଼ିଛି। ଚାଲି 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 ଇନ୍ଦ୍ର ଯାଇ ପହଞ୍ଚିଲେ ସମୁଦ୍ର କୂଳରେ। ଯେତେବେଳେ ସମୁଦ୍ର କୂଳରେ ଇନ୍ଦ୍ର ଛିଡ଼ା ହେଇ ପଡ଼ିଲେ, ସୁଆର ଆସିଲା ପଛପଟୁ କୁଣ୍ଢେଇ ଧରି ପକେଇଲା। ସୁଆର କହୁଛି, କେମିତିକା ଲୋକ ତୁମେ? ମୋର ସବୁତକ ଅବଢ଼ା ଖାଇଦେଲ, ଟଙ୍କର ତୋରାଣୀ ପିଇଦେଲ, ମୁଁ ଘରକୁ ପୁଣି କ'ଣ ନେଇକି ଯିବି? ମୋର ପଇସା କାହିଁ? ଇନ୍ଦ୍ର ଏଇଠି ବୁଲିକି ଅନେଇଲେ, କହିଲେ, ହେଇରେ ସୁଆର, ତୁ ଜାଣିଛୁ ମୁଁ କିଏ? ସୁଆର କହିଲା, କିଏ ତମେ? ତମେ ଯିଏ ହୁଅ, ମୋର ପଇସା ତକ ଦିଅ। ଇନ୍ଦ୍ର ନିଜ ରୂପରେ ଠିଆ ହୋଇ ପଡ଼ିଲେ। ସୁଆର ହାତ ଯୋଡ଼ି ପକାଇଲା, ପଚାରିଲା, ଆପଣ? ଇନ୍ଦ୍ର କହୁଛନ୍ତି, ମୁଁ ଦେବରାଜ ଇନ୍ଦ୍ର, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, କିନ୍ତୁ ତୁ ତୋର ଭାଗ୍ୟ ଆଜି ମୋର ଦର୍ଶନ ପାଇଲୁ। ସୁଆର ହାତ ଯୋଡ଼ିଲା, ଇନ୍ଦ୍ରଙ୍କର ପାଦ ତଳେ ପଡ଼ିଗଲା, କହିଲା, ପ୍ରଭୁ, ଯାହା ହଉ ମୋର ଅବଢ଼ା ଖାଇଲେ ଆଉ ମୋତେ ଦର୍ଶନ ଦେଲେ, ମୋର କି ଭାଗ୍ୟ। ଏଇଠି ଇନ୍ଦ୍ର କହିଲେ, ସୁଆର, ମୋ ପାଖରେ ତ ପଇସା ନାହିଁ ତତେ ଦବା ପାଇଁ। ହଉ, ଗୋଟେ କାମ କର, ମୋତେ କ'ଣ ବର ମାଗୁଛୁ ଯଦି ମାଗ, ତତେ ବର ଦେବି, ତୁ ଏଠୁ ଖୁସିରେ ଚାଲିଯିବୁ ଆଉ କ'ଣ। ସୁଆର କହୁଛି, ବର କ'ଣ ବର ମାଗିବି ଯେ? ଆପଣ ଗୋଟେ କ'ଣ ବର ଗୋଟେ ଦେଇ ଦଉନାହାନ୍ତି, ମୁଁ ମାଗିବି ଆଉ କ'ଣ ଆପଣଙ୍କୁ? ଇନ୍ଦ୍ର କହିଲେ, ହଉ ଠିକ୍ ଅଛି, ଶୁଣୁ, ମୋର କ୍ଷମତା ଭିତରେ ଯୋଉଟା ଅଛି ମୁଁ ତତେ ସେଇଟା ଦଉଛି। ନା କ'ଣ? ମୋ ପାଖରେ ଚାରିଟା ମେଘ ଅଛି, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର। ଆରେ ସୁଆର, ମୁଁ ତତେ କହୁଛି, ଆଜିଠାରୁ ତୁ ଯୋଉ ସମୟରେ ବି ଯୋଉଠି ଛିଡ଼ା ହେଇଥିବୁ, ଆକାଶକୁ ଅନେଇକି ହେ ଇନ୍ଦ୍ର ବୋଲି ଡାକିଦେଲେ ସେଇ ସମୟରେ ତୋ ଚାରିକଡ଼ରେ ବର୍ଷା ହବ। ସୁଆର କହିଲା, ଆଜ୍ଞା, ସତରେ ବର୍ଷା ହବ? ଇନ୍ଦ୍ର କହିଲେ, ଆରେ ହଁ, ମୁଁ ପା କହୁଛି ଦେବରାଜ ଇନ୍ଦ୍ର। ତାପରେ ଇନ୍ଦ୍ର କହିଲେ, ଏବେ ମୋତେ ଛାଡ଼େ, ମୁଁ ଏଇଠୁ ସ୍ୱର୍ଗକୁ ଯାଉଛି। ସୁଆର କହିଲା, ହଁ ପ୍ରଭୁ, ଯାଅ। ଆରେ ସେମିତି ନାଇଁ ରେ, ତୁ ପଛପଟେ ବୁଲିକି ଛିଡ଼ା ହ, ମୁଁ ସ୍ୱର୍ଗକୁ ଯିବି ପା। ସୁଆର ଏପଟକୁ ଅନେଇଲା, ପଛକୁ ଅନେଇଲା ବେଳକୁ ଆଉ ଇନ୍ଦ୍ର ଆଉ ନାହାନ୍ତି। କହିଲା, ଏଇଠୁ ବୋଧେ ଯାଆନ୍ତି ସ୍ୱର୍ଗକୁ। ଯୋଉ ଜାଗାରେ ଇନ୍ଦ୍ର ଛିଡ଼ା ହେଇଥିଲେ ସେଇ ଜାଗାରେ ଖଣ୍ଡେ କାଠି ପୋତି ଦେଲା ସୁଆର, ମାନେ ଏଇଟା ରହିଲା ଚିହ୍ନ। ଫେରି ଆଇଲା ସୁଆର, ଆସି ତା ସାଙ୍ଗମାନଙ୍କୁ କହିଲା, ଆରେ ଭାଇ, ଅବଢ଼ା ପଛେ ଯାଉ, ଆଜି କିନ୍ତୁ ଯୋଉ ଅମୂଲ୍ୟ ଜିନିଷଟା ପାଇଛି। ପଚାରୁଛନ୍ତି ସେମାନେ, ଆରେ କ'ଣ ପାଇଲୁ? ସୁଆର କହୁଛି, ମୁଁ ଚାହିଁବି ତ ବର୍ଷା ହବ। ଏ ସାଙ୍ଗମାନେ କହୁଛନ୍ତି, ଏ ପାଗଳାଟା ନା କ'ଣ, ଏଗୁଡ଼ାକ ନୁହଁ। ସୁଆର କହୁଛି, କାହିଁ ନୁହଁ? ଦେଖିବ, ଛିଡ଼ା ହୁଅ, ମୋ ଚାରିପଟେ ଛିଡ଼ା ହୁଅ। ସୁଆର ଆକାଶକୁ ଚାହିଁକି ଡାକିଦେଲା, ହେ ଇନ୍ଦ୍ର। ସାଙ୍ଗେ ସାଙ୍ଗେ ତା ମୁଣ୍ଡ ଉପରେ ଗୋଟେ ବାଦଲ ସୃଷ୍ଟି ହେଇଗଲା ଏବଂ ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟ, ଆରେ ସତରେ ତ ବର୍ଷା ହେଲା। କଥା ଗଲା ରାଜାଙ୍କ ପାଖକୁ। ରାଜା ବି ଏ ଚମତ୍କାର ହବାର ଦୃଶ୍ୟଟି ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ ରାଜା ବି। ଏବଂ ରାଜା ସୁଆରର ସବୁତକ ଘଟଣା ଶୁଣି ସୁଆର ସହିତ ସମୁଦ୍ର କୂଳକୁ ଗଲେ, ଯୋଉ ଜାଗାରେ ଇନ୍ଦ୍ର ସ୍ୱର୍ଗକୁ ଯାଇଥିଲେ ଏବଂ ସୁଆର ସେ ଜାଗାରେ କାଠି ପୋତି ଚିହ୍ନ ଦେଇଥିଲା। ସେଇ ଜାଗାଟିର ନାମକରଣ ରାଜା କରିଲେ ସ୍ୱର୍ଗକୁ ଯିବାର ଦ୍ୱାର ତଥା ସ୍ୱର୍ଗ ଦ୍ୱାର। ତ ସାଙ୍ଗମାନେ, ଇଏ ଥିଲା ଆମର ଆଜିର କାହାଣୀ। ଆମର ସ୍ନାନ ପୂର୍ଣ୍ଣିମା ବି ଆପଣମାନେ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ରହିଲୁ ଆଜି ପାଇଁ ଏତିକି। ଲାଇକ୍, ସେୟାର ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।